କରିଦେଇଛି ଚଣା ଚଣା ଟିକେ ଲୁଣ ପକେଇଛି ଟିକେ ଚାରି ଘଣ୍ଟା ତ ଚଣା ସିଝିଛି ଚଣା ପତ୍ରେ ଯାଇକି କରିକିରି ଏବେ ଚଣା ସିଝେଇ ଦେଇକି ତିନିଟା ହୋଇଛି ମାଟି ଜାଣିନି ଚଣାକିରି ଖାଉ ପତ୍ରେ ଦେଇଛି ତ ଏତିକି ହେଲା ଆଳୁ କିଛି ହେଲେ ପଡ଼ିବନି ଚଣା କରିବି ବାବୁ ବସିକି ପଢ଼ୁଛନ୍ତି ତାଙ୍କର ଏକ୍ଜାମ୍ ଚାଲିଛି ହେଲା ତାଙ୍କ ନାଁ ସରିବ ତାପରେ ଛୁଟି ହବ ଦଶହରା ଛୁଟି ସନ୍ଧ୍ୟା ହେଲାଣି ଏବେ ସନ୍ଧ୍ୟା ଏବେ ବାହାରି ପଡ଼ୁଛୁ କାହିଁକିନା ପୁଅର କାଲି ଜନ୍ମଦିନ ଅଛି ସେଥିପାଇଁ ଏବେ ଗିଫ୍ଟ ଆଣିବ ବାହାରି ପଡ଼ୁଛୁ ଆଉ ସିଏ ଆସିଲା ପରେ କହିଲେ ତାର ମମି ଯିବା ସରପ୍ରାଇଜ୍ କିଏ ଜାଣିନି ସେଥିପାଇଁ ଯାଉଛୁ ମୋ ପୁଅ ଆଜି ରାତି ଘଣ୍ଟରୁ ଜନ୍ମ ହେଇଥିଲା ସେଥିପାଇଁ ତାର ଦଶମୀରେ ସିଏ ନବମୀ ରାତି ଘଣ୍ଟରେ ଜନ୍ମ ହେଇଥିଲା ସେଥିପାଇଁ ଦଶମୀ ଦିନ ଅପର ପକ୍ଷରେ ଏକା ମହାଳୟ ଶ୍ରାଦ୍ଧ ଯୋଉ ଚାଲିଥିଲା ଅପର ପକ୍ଷରେ ଏକା ସିଏ ଜନ୍ମ ହେଇଥିଲା ସେଥିପାଇଁ ଦଶ 2012 ସିଏ ଜନ୍ମ ହେଇଥିଲା ଆଉ ସେତେବେଳେ ଟାଇମ୍ରେ ଯେଉଁ ଖୁସିଟା ମିଳିଥିଲା ସେତିକି ବଡ଼ କଥା ଆଉ ସେଥିପାଇଁ ଆଜି ତାର ବର୍ଥଡେ ତ ଆମର କେବେ ନାହିଁ ମଧ୍ୟ ତାର ଗଡ଼େଇ କଲେ କରିବି କ'ଣ ଆଉ ଦଶମୀଟା ତ କାଲିଠୁ ପଳେଇଲାଣି ଦଶମୀ ଆଉ କାଲିଠୁ ପଳେଇଲାଣି ଦଶମୀ ଆଜି ଦଶମୀ ହେଲା ତିଥି ଅନୁସାରେ ସନ୍ନ୍ୟାଦିନ କାଲି ରବିବାର ହେଲାଣି ନବମୀ ରାତିରେ ଜନ୍ମ ହେଇଥିଲା ସେ ହେଲେ ଆଜି ହେଉଛି ଦଶମୀ ତିଥି ଅନୁସାରେ ପଳେଇଲାଣି ଆଉ ଡେଟ୍ ଅନୁସାରେ ଅଛି ସେଥିପାଇଁ ଡେଟ୍ ଅନୁସାରେ କରିଦେଇ ତିଥି ଅନୁସାରେ ତ ପଳେଇଲାଣି ଆଉ ନହେଲେ ଆମ ଘରେ ବର୍ଥଡେ ପାର୍ଟି କିଛି ନାହିଁ ଆଉ ଦେଖିବା ଭିଡ଼ି
ମାନେ ଆଜି ରୋଷେଇ କରିଦେଲି ରୋଷେଇରେ ଆଜି ସବୁଦିନେ ତ ଭଜା ତରକାରୀ ଖାଇ ଖାଇ ବିଜା ଲାଗିଲା ଆଜି ମୁଁ କରିଦେଇଛି ପଖାଳ ହାତକୁ ପଖାଳ ହାତ ଭାତ ପଖାଳିନି ପଖାଳ ହାତକୁ ଆଳୁ ସିଝେଇଛି ଟମାଟୋ ଭାଜି ଦେଇଛି ଛୋଲା ଚଣା କାଲି ରାତିର କରିଦେଇଥିଲି ଛୋଲା ଚଣା ଅଛି ଝିଅ ଏକା କରିଥିଲା ଇଆଡ଼େ ଏବେ
କେତେ ଇଆଡ଼େ ଏବେ ସେମି ଆଉ ଉପମା କରିବି ବସେଇ ଦେଇଛି। ଏତିକି ଜାଗା ବାସନ ମଜା ହେଇକି ଥୁଆ ହେଇଛି। କାଲି ଗୋଟେ ଗୋଟେ ଭାତ ମଜା ଥୁଆ ଏତିକି ଯାକ ସବୁ ଜାଗା ବାସନ ମଜା ହେଇକି ଥୁଆ ହେଇଛି। ଆହୁରି ଉପରକୁ ମଧ୍ୟ ଟେକା ହେଇଯାଇଛି ମାଜିକିରି ସବୁ ଆଉ କାମ ଏତେ ଆଜି ଆଉ କିଛି ଆଉ ରୋଷେଇ ହେଲି ମଧ୍ୟ କରିବିନି କରିବି କଟିକି ଆଳୁ ଭାଜିବି ଖାଲି ଲୁଣ କଦଳ ହେଇଯିବି କଟିକି ଆଳୁ ଭାଜିବି ସବୁଦିନ ଖାଲି କରି କରି ବିଜା ଲାଗିଲା ଆଡ଼େ ବସିକିରି। ଝିଅ ପୁଅର ତ ଏକ୍ଜାମ୍ ଚାଲିଛି ସେଥିପାଇଁ ହେଲେ ସେ ସାଢ଼େ ଘଣ୍ଟେ ଘଣ୍ଟେ ଅଧେ ସିଏ ପଳେଇ ଆସୁଛି। ଘଣ୍ଟରୁ ଛଡ଼ାଉଛି ଆସିଲା ଅଧ ଘଣ୍ଟା ଲାଗୁଛି ସିଏ ପଳେଇ ଆସୁଛି। ଖରାରେ ହେଲେ ଏତେ ପ୍ରବଳ ଖରା ହେଉଛି ଆଉ କହିବା କଥା ନାହିଁ। ସେଥିପାଇଁ ଆଜି କଦଳୀ ପଖାଳ ହାତ ଆଉ ପିଲାମାନେ ସ୍କୁଲ ନେବାକୁ ଥିଲେ ତ ଯାହା ହେଲେ ଆଇଟମ୍ କରିବାକୁ ଦେବାକୁ ପଡ଼ୁଛି ଡାଲି ଭାତ ଇଆଡ଼େ ଯାହା ହେଲେ ଭଜାକି ତରକାରୀ ଯାହା ହେଲେ କରିକି ଦେବାକୁ ପଡ଼ୁଛି। ଆଜି କହିଲେ ଆଜି ତ ସିଏ ତ ଘଣ୍ଟ ହଜକୁ ପଳାଏ କିଏ ତ ଟିଫିନ୍ ନାଗୁ ନାହିଁ ସେଥିପାଇଁ ଆଜି ଆଳୁ ସିଝା ଟମାଟୋ ଭଜା ଆରେ ପିଆଜ ପିଆଜ କଞ୍ଚାଳ ସବୁ ଅଛି ନୁଣ ଜମା ଦେଇକି ଆଜି ଖାଇବି ଗୋଟେ ଗୋଟେ ସେମାନେ ଖାଇବି। କେତେ ଦିନ ଥରେ ହେଇଗଲେ ପଖାଳ ଟିକେ ନ ବାଜିଲେ ଭଲ ଲାଗୁନି। ଆରେ ପଖାଳ ତ କ'ଣ ସାଧ ସରିଲା ପରେ ସେ ପିଣ୍ଡା ହାଣ୍ଡିରେ ଦିଆ ଯେଉଁ ରୋଷେଇ ହେଇଥିଲା ଭାତ ଯେଉଁ ରୋଷେଇ ହେଇଥିଲା ସେ ଭାତ ଥିଲା ବାସି କରି ମାଆ ଝିଅ ଦୁଇ ଦିନ ଭୋଜନ ଖାଇଲୁ ଆଉ ସେଥିରେ ଆଉ ଏବେ ଖରା ଯେଉଁ ପ୍ରକାର ହେଉଛି ପଖାଳ ଖାଇବାକୁ ଇଚ୍ଛା ହେଉଛି ହେଲେ ମଧ୍ୟ ଏମିତି ଗଲା କାମ ଯାଏ ନାଗିଛି। ଶ୍ରାଦ୍ଧ ହେଲା ପରେ ତା ବାସି ଦିନ ଆଉ ଜମା ଉଠିପାରିନି ଘରେ ନଅଟା ଅଧରୁ ଖାଇକିରି ମାଆ ଝିଅ ଶୋଇପଡ଼ୁଛି। ତାର ମଧ୍ୟ ଭିଡ଼ିଓ କରୁଛି ଯଦି ଛାଡ଼ିବି କାଇଁ ଯଦି ଛାଡ଼ିବି ସେଇଟା ମିଶେଇ ଛାଡ଼ିବି ନହେଲେ ନାହିଁ। ଆଉ ଭିଡ଼ିଓଟା ଗଲା ପରେ ଥର୍ମାଲ୍ଟା କଲା ବେଳକୁ ଷ୍ଟୋରେଜ୍ ଫୁଲ୍ ସବୁ ଦେଖାଇ ଦେଉଛି ଭିଡ଼ିଓଟା ଯାଉନି ଏତେ ମୋ ମୋବାଇଲ୍ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ମଧ୍ୟ ଆଉ ସେଥିପାଇଁ ଭିଡ଼ିଓଟା ହେଲେ ଟିକେ ଲେଟ୍ରେ ଯାଉଛି। ଭିଡ଼ିଓଟା ଏଡ଼ିଟିଂ କରୁଥିବ ଖରାବେଳେ ଯିବ ସାତଟା ବେଳକୁ ସାତଟା ବେଳକୁ ମୁଁ ଛାଡ଼ୁଛି ସାତଟା ନହେଲେ ଦଶଟା ବେଳକୁ ଏ ଟାଇମ୍ଟା ମୁଁ ଛାଡ଼େ ଭିଡ଼ିଓ ଗଲାବେଳକୁ ଷ୍ଟୋରେଜ୍ ଫୁଲ୍ରେ ସେଥିପାଇଁ ଥର୍ମାଲ୍ଟା ଭିଡ଼ିଓ ଛାଡ଼ିଲା ପରେ ଥର୍ମାଲ୍ଟା କରୁଛି କାହିଁକିନା ଥର୍ମାଲ୍ ନ କଲେ ଲୋକମାନେ ଜାଣିକି ସେଥିପାଇଁ ଥର୍ମାଲ୍ଟା କରିବାକୁ ପଡ଼ୁଛି। ଆଉ ଏମିତି କାମ ସରିଲାଣି ଆହୁରି ଗୋଟେ ବଡ଼ ଅଛି ଦୀପାବଳି ଆହୁରି ପୋଲରୁ ଅମେଂସିଆଟା ହେଲେ ଅଛି ପୋଲରୁ ଅମେଂସିଆଟା ହେଲେ କରୁଛୁ ତ ଆଜି ପୁରା ଦେଶୀ ଖାଇବୁ ପଖାଳ ଭାତ ଆଳୁ ସିଝା ଟମାଟୋ ଭଜା କଟିକି ଆଳୁ ଟିକେ ଭାଜିବି ଆଉ ପାମ୍ପଡ଼ ଟିକେ ଅଛି ଛାଣିବି ଆଜି ଖାଇବୁ ସେତାକା ଦେବି। ଏବେ ଯଦି କରୁଥିବ ଏତିକି ଆଉ ଥରେ ରାତି ପାଇଁ ଆଉ ଥରେ କ'ଣ କରେ ରୁଟି ପାଇଁ ଆଉ ଥରେ ଭାଜିଦେବ ସେମି ଉପମା କରୁଛି ସବୁ ପିଲାମାନେ ଦିଡ଼ିଆ ପିଲା ଇଏ ତ ଘରେ ପଢ଼ୁଛି ହେଲେ ସିନି ତା ତ କାହିଁକିନା ଟେନ୍ଥ ପିଲାମାନେ ଏକ୍ଜାମ୍ ଚାଲିଛି ସେଥିପାଇଁ ହେଲେ ନାଇନ୍ଥ ପିଲାମାନେ ଛୁଟି ହେଇଯାଇଛି। ସେମି ଉପମାଟା ହେଲେ ସେମିତି କରିଦେଲି ଦିଡ଼ିଆ ପିଲା ମୁଁ ମଧ୍ୟ ପୂଜା କଲେ ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ହେଉଛି ଆଉ ଏତେ ଜଲ୍ଦି ଖାଇବି ଖାଇବାକୁ ଇଚ୍ଛା ନାହିଁ ଯାହା ହେଲେ ପୁଅ ଆସିଲେ ଘଣ୍ଟେ ଅଧେ ଖାଇବି ନହେଲେ ଘଣ୍ଟେ ଅଳୁ ଖାଇବୁ ଆଉ ସେଥିପାଇଁ ହେଲେ ସେ ଜଳଖିଆ ଟିକେ କରିଦେଲେ ଆଉ ମୁଁ ତ ପଦା ଜିନିଷ କିଛି ଖାଇନି କାହିଁକିନା ଅପର ପକ୍ଷ ଚାଲିଛି ଜଳଖିଆ ହେଲେ ଖାଉନି ତାଙ୍କେ ଖାଉଛନ୍ତି କି ନ ଖାଉଛନ୍ତି ମୁଁ ସେଇଟା ଜାଣିନି ମାତ୍ର ମୁଁ ଖାଉନି କାହିଁକିନା ଅଣ୍ଡା ଲୋକ ଅଲଗା ମାଗିଲା ଲୋକ ଅଲଗା ସେଥିପାଇଁ ମୁଁ ଖାଉନି ପଦା ଜିନିଷ ଆଉ ସେଥିପାଇଁ ଘରେ ଜଳଖିଆ କରିଦେଲେ ଝିଅ ପୁଅ ଘରେ ଗଲା ସମସ୍ତେ ଖାଇବାକୁ ହେଲେ ହେଲା ମୋତେ କାହାର ଅଣସୁଧିଆ ଛୁତିକିଆ କ'ଣ ସବୁ ହୋଟେଲରେ ହେଇଥିବ ସେଥିପାଇଁ ଖାଇବେ କ'ଣ ଅପରପକ୍ଷେ ଶ୍ରାଦ୍ଧ ଗଲେ ପରେ ହେଲେ ସିନି ଆମ ପୋଲରୁ ଅମେଂସ ଗଲା ପରେ ଯାହା ହେଲେ ପଦା ଜିନିଷ ଖାଇବ ଏମିତି ଗଲା ତ ଚାଲିଛି ଗଲା କାମ। ଏଥର ଦଶହରାଟା ହବ ବ୍ରହ୍ମପୁରରେ ଦେଖିବା କେମିତି ହେଉଛି ଦଶହରା ମେଢ଼ ଯଦି ବୁଲି ପାରିବି ଭିଡ଼ିଓ କରିବି ନହେଲେ କରିପାରିବିନି। ସେ ନବଣା କଲେ କାହିଁକିନା ଏବେ ହେଲାଣି ଟାଇମ୍ ହେଲାଣି 8:15 ସେଦିନ ମୁଁ ଆପଣମାନଙ୍କୁ ଦେଖାଇଥିଲି ଘଟଣା କାହିଁକିନା 3 ହେଇଥିଲେ କାହିଁକିନା କିଏ ବିଶ୍ୱାସ କରେ 3 ରାତିରେ ଉଠିଥିଲେ ଏତିଆଗ ରୋଷେଇବାସ ଆମ ଘରେ ଏମିତି ଏକା ଶ୍ରାଦ୍ଧ ହୁଏ ଆଉ ଏକେଲା ମଣିଷ ରୋଷେଇବାସ କରିବାକୁ କ'ଣ ବସିକିରି ହେଲେ ସେତେ ଏତିଆକୁ ରୋଷେଇ କରିବ ସବୁଯାକ ଯାହା ହେଲେ ପତ୍ର ନିୟମ ଯେତିକି ରୋଷେଇଟା କରିବା ବାଧ୍ୟ ତମେ ଆଉ 8 ବେଳକୁ ନିଦନ ହେଇଥିଲା ସବୁ ପଢ଼ିବାକୁ ଇଚ୍ଛା ହେଉଥିଲା 7 ବେଳକୁ ଏକା ନ ଖାଇକିରି ଆଉ ମଜା ଧୁଆ ଘର ଯାକ ସବୁଯାକ ଏମିତି ହେଇଥିଲା ତେଲ ଘିଅ ସବୁ ଘିଅ ତ ଆମର ହେଉଛି ତେଲ ମଧ୍ୟ ହେଉନି ଘିଅରେ ରୋଷେଇ କରିଥିଲି ଯେ ଘର ଯାକ ଘିଅ ଭଳିଆ ତେଲିଆ ଲାଗିଯାଇଥିଲା ସେଥିପାଇଁ ସବୁ ସର୍ଫ ପକାଇକି ସବୁ ଘର ଦ୍ୱାର ସବୁ ଧୁଆ ଧୋଇ ସବୁ କଲାକୁ 7:30 ହେଲାଣି ଆଉ ପତ୍ର ଆମର ଯେଉଁ ବସୁଛନ୍ତି ଏଇଟା ସବୁ ମୁଁ କିଛି ବି ଭିଡ଼ିଓ କରୁନି କାହିଁକିନା କିଏ କହିବ କଥାପତ୍ର ହେଲେ ସେଥିପାଇଁ ମୁଁ ଭିଡ଼ିଓ କରୁନି ଆଉ ଯିଏ କହିବ ଭିଡ଼ିଓ କର ମୁଁ କରୁଛି ସିନା ନହେଲେ ମୁଁ ଭିଡ଼ିଓ କରୁନି ଏତେ ଏମିତି ପ୍ରବଳ ଖରା ହେଉଛି ଦେଖ ଆଲୁଅଟା ପଡ଼ୁଛି ସେଥିପାଇଁ ଆଜି ପଖାଳ ହାତ କରିଦେଲି ଆଜି ଆଉ
किसी कहन मु रोष सरला पूजा करा गोटे सिंदूर आनी गोटे लिक्विड सिंदूर ये सिंदूर लगे यहाँ गोटे लिक्विड सिंदूर कहीं एग सब मु लिक्विड सिंदूर ये लगे गला कथा चलती हालिया जी हालिया झील से सब जगह मजा धुआ कला मो सीना रोषेवास मोर सब कम हो सी मजा धुआटा करदेला गला कम चलती षोल जना कर रात भल लगुला एवं पखला हाथ बोले लगे भले रखीदे आर कटिक आलू टे भाजीदे एवं खाइबू रात पाइल रखीदे आज हम रात द्वितीय रोसे करें से बासन जगह जो तले थुआई से सब उपर टेक सब थोबी लुड़ा पुण्य हेल्ले सीना बाहर कर घर तो ये टे थोबी पड़े ताई मत का पलि आईला माकड़ एपटे ये सामने पलि आसला मो पाक ये मो रोष कर पलि आसला मान है कौन शुण पा नु सब ए पखाड़ कर देसी ना पुह को पशन सी देवा बाध्य पिला नदे अभ्यास न कले कौन हम बस खाले सबुदिन शुकला आगे दूथ खाले घी पक सब दे दूसरी आज पखाड़ हाथ करी आज खोई के पखाड़ टे खाई कौन झील खाऊ झील मु सब खाऊ खाइबे पुह के खाऊ आज मड़ बस खोई खोला भिड कर तत्ते कह पखला तो खाऊ नहीं से कौच तत्ते कह कौन ताको कह कौन सब तो गला खोबी सब तो करी आम कौन कर अरे तम कह तो खाऊ मत तो खाऊ आज भात खाइब सन्दर जन को खाइ आज भात आम खाई तो खाइ भात गोटे गोटे खाइबु सन्दर खाइबु से कहीं कटिका भजा रात रही कर देखा।